ଚାରିଆଡ଼ ସୁନ୍ଦର ପରିବେଶରେ ପରିପୂର୍ଣ୍ଣ ଆମର ମୁର୍ଗା ମହାଦେବ ଲୋକମାନେ ପାରୁଛ ନା ନାଇଁ ସେପଟେ ପରେ ଥିଲେ ବନ୍ଦର ସେପଟେ ଥିଲେ ତଳେ ତଳେ ଥିବେ ତଳେ ତଳେ ଥିବେ फिर लेकर लेके जाइए फिर लेके आएगा क्या फायदा होगा मतलब ये तो है कि नहीं भैया ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୁର୍ଗା ମହାଦେବ ପାଖରେ। ଏଠାରେ ବହୁତ ସୁନ୍ଦର ପାଣି ପଡ଼ୁଛି ଏବଂ ପିଲାମାନେ ମଧ୍ୟ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଆପଣ ପିଲାମାନେ କଦଳୀ ଖାଉଛନ୍ତି। ଏଠାରେ ଲୋକମାନେ ଗାଧାନ୍ତି ମଧ୍ୟ, କିନ୍ତୁ ପିଲାମାନେ ଏଠାରେ ପାଦ ଧୋଉଛନ୍ତି। ମାଙ୍କଡ଼ ମାନେ ଦେଖାଯାଉନାହାନ୍ତି କାହିଁକି କେଜାଣି। ଏଠାରେ ଆସନ୍ତୁ ଦେଖିବା ନୂଆ ଜିନିଷ।